ଏମିତି କି ସାଙ୍ଗମାନେ ବୁଲୁଥିବା ଖାଇବାର ମଜା ନେଇଛନ୍ତି ଆସନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ। ମାଲିକ କେମିତି ଅଛନ୍ତି? ଆସନ୍ତୁ ଦହିବରା ଟ୍ରାଏ କରି ଆମ ଗାଁକୁ ଆସ। ଦହିବରାରେ ଯେଉଁ ଛୁଙ୍କଟା ମରା ହେଇଛି ସାଙ୍ଗମାନେ ଦେଖିପାରୁଥିବେ କେମିତି ଛୁଙ୍କ ପୁରା ଭୁସୁଙ୍ଗା ପତ୍ର ଶୁଖିଲା ଲଙ୍କାର ସ୍ମେଲଟା ଖାଲି ସାଙ୍ଗମାନେ ଆସିଥାଏ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ। ଆଉ ଜେଜେ ହେବେ ଜଣେ କହୁଛନ୍ତି ଆଲୋ ତୁ ଭିଡ଼ିଓ ବନାଉଛୁ କିଲା? ମୁଁ କହିଲି ହଁ ତମ ଭିଡ଼ିଓ କାଲି ଭାଇରାଲ୍ ହେବ। ନା ହଉ ହଉ ମୋତେ ଟିକେ ଭାଇରାଲ୍ କରି ଦେଖିପାରୁଥିବେ ଏଠି ତରକାରୀ ପକେଇକି ସାଙ୍ଗମାନେ କେମିତି ସବୁକିଛି ପକେଇକି ସକ୍ସ ଫକ୍ସ ଦେଖିପାରୁଥିବେ କେମିତି ଦଉ। ଗାଁ ଗହଳିରେ ଏମିତି କିଛି ବି ବେପାରୀ ଆସିଲେ ନା ସାଙ୍ଗମାନେ ଖାଇବାର ମଜା କିଛି ନିଆରା। ଆଉ ଯେତେ ବି ବଜାର ଘାଟରେ ଖାଉ କିନ୍ତୁ ଗାଁରେ ଖାଇଲେ ବଜାରଠୁ ଗାଁରେ ଟିକେ କ୍ୱାଣ୍ଟିଟି ଅଧିକ ଦେଇ କାହିଁକିନା ଗାଁ ଗହଳି ଲୋକ ଟିକେ ଦେଲେ ବି ଆଉ ଟିକେ ମାଗିବେ ସେ ନିହାତି ଦେବେ। ବର୍ତ୍ତମାନ ମୁଁ ଏଇଠି ନେଇକି ଆସିଲି ହେରି ବାପା ଆଉ ପୁଅ ଆମ ଝିଅ ବସିଛନ୍ତି ଖାଇବା ପାଇଁ। ପୁଅ କହୁଛି ମୋତେ ଦେ, ବାପା କହୁଛି ମୋତେ ଦେ, ଝିଅ କହୁଛି ମୋତେ ଦେ। କିନ୍ତୁ ମୁଁ କାହାକୁ ଦେବି ଦେଖିଲା ସବୁ ମୁଁ ପୁଅକୁ ଦେଲି। ମୁଁ କହିଲି ନେ ସିଏ ତ ଖାଇପାରିବନି ମୁଁ ଜାଣିଛି ସେଥିପାଇଁ ବାପା ଖାଇଲେ। ରଖୁଛି ପୁଣି ଗୋଟେ